ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 24 ତାରିଖ ରବିବାର। 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେହି ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର ୱାନ୍, ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଫଡ଼ନବିସ୍, ଅଜିତ ହେଲେ ଉପମୁଖ୍ୟମନ୍ତ୍ରୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶନିବାର ସକାଳେ ବିଜେପି ଏନ୍ସିପି ମେଣ୍ଟ ମହାରାଷ୍ଟ୍ରରେ ସରକାର ଗଠନ କରିଛନ୍ତି। ବିଜେପି ନେତା ଦେବେନ୍ଦ୍ର ଫଡ଼ନବିସ୍ ଦ୍ୱିତୀୟ ଥର ଲାଗି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏଥିସହ ଏନ୍ସିପିର ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାତାରାତି ମହାରାଷ୍ଟ୍ର ରାଜନୀତିରେ ଆସିଥିବା ଏହି ଟ୍ୱିଷ୍ଟ ଏବେ ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର ଟୁ, ମହାରାଷ୍ଟ୍ରରେ ବିଜେପିର ରାତି ଅଧିଆ ସର୍ଜିକାଲ ଷ୍ଟ୍ରାଇକ୍। ମହାରାଷ୍ଟ୍ରରେ ବିରୋଧୀ ଆସନରେ ବସିବାକୁ ପ୍ରସ୍ତୁତ ହୋଇଥିବା ବିଜେପି ଶନିବାର ସରକାର ଗଢ଼ିଛି। ଏନ୍ସିପି ନେତା ଅଜିତ ପାୱାରଙ୍କ ସମର୍ଥନରେ ଏହି ସରକାର ବିଜେପି ଗଢ଼ିଛି। ସକାଳ 8:00 ହଠାତ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ବିଜେପି ବିଧାୟକ ଦଳର ନେତା ଦେବେନ୍ଦ୍ର ଫଡ଼ନବିସ୍। ସେହିପରି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଅଜିତ ପାୱାର। ତେବେ ଅଜିତଙ୍କ ନିଷ୍ପତ୍ତି ବ୍ୟକ୍ତିଗତ, ମହାରାଷ୍ଟ୍ର ରାଜନୀତିରେ ବିଜେପିର ଏହା ଏକ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ଶିବସେନା କହିଥିବା ବେଳେ ଏନ୍ସିପି ସୁପ୍ରିମୋ ଶରଦ ପାୱାର କହିଛନ୍ତି ଏହା ଅଜିତଙ୍କ ବ୍ୟକ୍ତିଗତ ମତ। ହେଲେ ଅଧିକାଂଶ ବିଧାୟକ ମୋ ସହିତ ଅଛନ୍ତି, ଆଗାମୀ ଦିନରେ ଶିବସେନା ଏନ୍ସିପି କଂଗ୍ରେସ ମିଶି ସରକାର ଗଢ଼ିବେ। ନମ୍ବର ଥ୍ରୀ, ଉତ୍କଳ ବିଶ୍ୱବିଦ୍ୟାଳୟକୁ 100 କୋଟି ଟଙ୍କାର ଅନୁଦାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କାର ଅନୁଦାନ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବିଶ୍ୱବିଦ୍ୟାଳୟର 5-ଦିନିଆ ପ୍ଲାଟିନମ୍ ଜୁବ୍ଲି ସମାରୋହକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ସବୁ ସ୍ତରରେ ଶିକ୍ଷା ବ୍ୟବସ୍ଥାରେ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିବାକୁ ତାଙ୍କ ସରକାର ସର୍ବୋଚ୍ଚ ପ୍ରାଥମିକତା ଦେଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ 6 ଉତ୍କର୍ଷ କେନ୍ଦ୍ର ଖୋଲିବା ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କାର ଅନୁମୋଦନ କରିଛନ୍ତି। ରାଜ୍ୟର ଅଭିବୃଦ୍ଧିରେ ଯୋଗଦାନ ପାଇଁ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେବା ସହ ବିଭିନ୍ନ ବିକାଶ ପ୍ରକ୍ରିୟାରେ ଭାଗିଦାରୀ ହେବାକୁ କହିଛନ୍ତି। ନମ୍ବର ଫୋର୍, 27 ତାରିଖରେ 27 ମିନିଟରେ 14 ସାଟେଲାଇଟ୍ ମହାକାଶକୁ ପଠାଇବ ଇସ୍ରୋ। ଭାରତର ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ PSLV ରକେଟ୍ ନଭେମ୍ବର 27 ତାରିଖରେ 27 ମିନିଟରେ 14 ସାଟେଲାଇଟ୍ ଉତ୍କ୍ଷେପଣ କରିବା କାର୍ଯ୍ୟକ୍ରମ ରହିଛି। ସେଦିନ ସକାଳ 9:27ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ରକେଟ୍ ପୋର୍ଟରୁ ଇସ୍ରୋ ହିଁ ରକେଟ୍ ଲଞ୍ଚ କରିବ ବୋଲି ସୂଚନା ରହିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ 14 ସାଟେଲାଇଟ୍ ବ୍ୟତୀତ ତା'ର PSLV XL ଭାରିଏଣ୍ଟକୁ ମଧ୍ୟ ମହାକାଶ ପଠାଇବ। 1625 କିଲୋ ଓଜନର ମୁଖ୍ୟ କାଟୋସାଟ 3 ସାଟେଲାଇଟ୍ ସହ ଆହୁରି 13 ନାନୋ ସାଟେଲାଇଟ୍ ଇସ୍ରୋ ମହାକାଶକୁ ପଠାଇ ଭିନ୍ନ ଭିନ୍ନ କକ୍ଷପଥରେ ତାକୁ ଅବସ୍ଥାପିତ କରିବ। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନାରୁ ଜାଣିବାକୁ ମିଳିଛି ଯେ କାଟୋସାଟ 3 ହେଉଛି ଏକ ଆଡଭାନ୍ସ 3D ସାଟେଲାଇଟ୍। ଏଥିରେ ଉଚ୍ଚ କ୍ଷମତା ସମ୍ପନ୍ନ ଇମେଜିଂ କ୍ଷମତା ରହିଛି। ନମ୍ବର 5, କହିଥିଲେ ନା କ୍ରିକେଟ୍ ଓ ରାଜନୀତିରେ ସବୁ ସମ୍ଭବ ବୋଲି କହିଲେ ନୀତିନ ଗଡ଼କରୀ। ଶିବସେନା ଏନ୍ସିପି କଂଗ୍ରେସ ନେତା ମିଶି ସରକାର ଗଢ଼ିବେ ବୋଲି ରାଜ୍ୟପାଳ ଭଗତ ସିଂ କେଶରିଆଙ୍କ ପାଖକୁ ଯାଇଥାନ୍ତେ। ରାତି ଅଧରେ ଯେଉଁ ରାଜନୈତିକ ସମୀକରଣ ଓଲଟ ପାଲଟ ହୋଇଛି, ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମହାରାଷ୍ଟ୍ରର ଅନ୍ୟତମ ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ପୂର୍ବରୁ କହିଥିଲି କ୍ରିକେଟ୍ ଓ ରାଜନୀତିରେ ସବୁକିଛି ସମ୍ଭବ, ଏବେ ମୋ କଥା ବୁଝିପାରୁଥିବେ। ନମ୍ବର 6, ଏମ୍ସରେ ମହଙ୍ଗା ହେବ MBBS ପାଠ୍ୟକ୍ରମ, ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ବାର୍ଷିକ 50,000-70,000 ଫି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଫି ବୃଦ୍ଧିକୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ଛାତ୍ର ଅଶାନ୍ତିକୁ ଦୂର କରିବାକୁ ସରକାର ଅଦ୍ୟବିଧି ସମର୍ଥ ହୋଇନଥିବା ବେଳେ ଏବେ ନୂଆଦିଲ୍ଲୀ ସମେତ ଦେଶର ଅନ୍ୟ ସମସ୍ତ ଅଲ୍ ଇଣ୍ଡିଆ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଏମ୍ସରେ ଫି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇ ସମୀକ୍ଷା ଆରମ୍ଭ କରିଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଏମ୍ସରେ MBBS ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଖୁବ୍ କମ୍ ପରିମାଣର ଫି ଦେବାକୁ ପଡ଼ିଥିଲା। ଏମ୍ସରେ ପୁରା MBBS ପାଠ୍ୟକ୍ରମ ଶେଷ କରିବା ପାଇଁ ଟ୍ୟୁସନ୍ ଫି, ହଷ୍ଟେଲ ଫି ଆଦି ବାବଦରେ ଜଣେ ଜଣେ ଛାତ୍ରଙ୍କୁ ମାତ୍ର 6,000 ଫି ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ କେନ୍ଦ୍ର ସରକାରଙ୍କ ମାନବ ସମ୍ବଳ ମନ୍ତ୍ରାଳୟ ଏମ୍ସରେ MBBS ପାଠ୍ୟକ୍ରମ ପାଇଁ ଫି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇ ସମୀକ୍ଷା ଆରମ୍ଭ କରିଦେଇଛନ୍ତି। ଯଦି ସରକାର ତାଙ୍କର ନୂତନ ଫି ଲାଗୁ କରନ୍ତି, ତେବେ ଏମ୍ସରେ MBBS ପାଠ୍ୟକ୍ରମରେ ପଢ଼ିବା ପାଇଁ ଜଣେ ଛାତ୍ରଙ୍କୁ ବାର୍ଷିକ 50,000-70,000 ପର୍ଯ୍ୟନ୍ତ ଫି ଗଣିବାକୁ ପଡ଼ିବ। ନମ୍ବର 7, ନଭେମ୍ବର 25 ଗଞ୍ଜାମର ସବୁ ସ୍କୁଲରେ ବାଜିବ ୱାଟର ବେଲ୍। ପାଣିର ଗୁରୁତ୍ୱକୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଏକ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ସ୍କୁଲରେ କିଭଳି ପିଲାମାନେ ଠିକ୍ ସମୟରେ ପାଣି ପିଇବେ, ସେ ନେଇ ଜିଲ୍ଲାପାଳ ୱାଟର ବେଲ୍ ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି କରିଛନ୍ତି। ନଭେମ୍ବର 25 ଗଞ୍ଜାମ ଜିଲ୍ଲାର ସବୁ ସ୍କୁଲରେ ଏହା ଲାଗୁ କରାଯିବା ସହ ସମୟ ସମୟରେ ପିଲାମାନଙ୍କୁ ପାଣି ପିଇବା ପାଇଁ ୱାଟର ବେଲ୍ ବଜାଯିବ, ଯାହାକୁ ଶୁଣାଯିବା ପରେ ପିଲାମାନେ ପାଣି ପିଇବେ। ସୋମବାରଠାରୁ ଶୁକ୍ରବାର ଦିନ 11:40, 2:30 ଓ 3:15 ସମୟରେ ୱାଟର ବେଲ୍ ବାଜିବା ସହ ଶନିବାର ଦିନ 8:00, 9:30 ଓ 10:50 ସମୟରେ ସ୍କୁଲରେ ୱାଟର ବେଲ୍ ବାଜିବ। ଏହା ପିଲାମାନଙ୍କୁ ପାଣି ପିଇବା ପାଇଁ ମନେ ପକାଇବ। ନମ୍ବର 8, 2-3 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର କୁହୁଡ଼ି ପଡ଼ିବ। ଆସନ୍ତା 3-4 ଦିନ ପାଇଁ ରାତିର ତାପମାତ୍ରାରେ ସେଭଳି ଆଖିଦୃଶିଆ ପରିବର୍ତ୍ତନ ହେବନି, ଗୋଟିଏ 2 ସ୍ଥାନରେ 1
ডিগ্রি পর্যন্ত হ্রাস পাইপারে। নহলে পাগ মুখ্যত শুখিলা রইব। দুই রু তিন দিন ভিতরে অভ্যন্তরীণ ওড়িশার কেতক স্থানের কুহুড়ি হব। দারিংবাড়ি ও সুন্দরগড়ে রাতের তাপমাত্রা পূর্ব ভি রহব বলে আঞ্চলিক পাণিপাগ বিজ্ঞান কেন্দ্র পক্ষ সূচনা দিয়েছে। গত 24 ঘন্টা মধ্যে দারিংবাড়ি রাজ্যের সর্বনিম্ন তাপমাত্রা 10.5 ডিগ্রি রেকর্ড করা যাইছে। নম্বর 9 $5 trillion অর্থনীতি লক্ষ্য রঙ্গরাজ কহিলে প্রশ্ন উঠুনি। দেশের অর্থনীতি কু $5 trillion পরিণত করা লাগি কেন্দ্র সরকার যে লক্ষ্য রাখিছেন তাহলে নিয়ে ভারতীয় রিজর্ভ ব্যাঙ্কর পূর্বতন গভর্নর সি রঙ্গরাজন সন্দেহ প্রকট করেছেন। অর্থনৈতিক বর্তমান যেভাবে খারাপ স্থিতি অছি তাহা দৃষ্টি দেলে এই লক্ষ্য হাসল হবার প্রশ্ন উঠুনি বলে সে কহিছেন। রঙ্গরাজন কহিছেন এবে ভারত হচ্ছে এক 2.7 trillion অর্থনীতি। এর পরিমাণ কু আসন্তা 2 বর্ষে দ্বিগুণিত করা লক্ষ্য রাখা যাইছে। সে লক্ষ্য হাসল করা লাগি বার্ষিক 9% অভিবৃদ্ধি দরকার। তেণু 2025 সুদ্ধা $5 trillion অর্থনীতি পৌঁছবার প্রশ্ন উঠু না বলে সে কহিছেন। আইপিএস ICFI বিজনেস স্কুল দ্বারা আয়োজিত কার্যক্রমের উদ্বোধন দিয়ে সে এ কহিছেন। নম্বর 10 রেলর ঘরোইকরণ হবনি কহিলেন পিয়ুষ গোয়েল। ভারতীয় রেলর ঘরোইকরণ হব না বলে রেলমন্ত্রী পিয়ুষ গোয়েল শনিবার রাজ্যসভার কহিছেন। সে কহিলেন যাত্রী মানকর সুবিধা পাই কেতক বাণিজ্যিক ও রেল ভিতরে প্রদান করা যাওতিবা সেবাকু ঘরোই কোম্পানিকু আউটসোর্স করা যাচ্ছে। প্রশ্নকাল সময় রেলবাইর ঘরোইকরণকু নেই সভ্য মানে পচারা যাইতিবা প্রশ্নগুড়িকর উত্তরে পিয়ুষ কহিছেন আমি যাত্রী মানকু বিভিন্ন প্রকার সুবিধা সুযোগ দেবাকু চাহুছু। ভারতীয় রেলর ঘরোইকরণ করিবাকু চাহুনু। এয়া ভারত সরকারক সম্পত্তি হয়ে রহিব বলে সে প্রতিশ্রুতি দেইছন্তি। সরকারি আকলন অনুসারে রেলবাইর পরিচালনা লাগি আসন্তা 12 বর্ষ ভিতরে 50 লক্ষ কোটি টাকা দরকার। নম্বর 11 চলিত আর্থিক বর্ষর অক্টোবর সুদ্ধা রাজ্যের রাজস্ব আদায় 9% বড়া। রাজ্য সরকারক মোট রাজস্ব আদায়ের 9% বৃদ্ধি ঘটিছে। অণটিকস বাবদকু 7,399 কোটি টাকা সংগ্রহ করা বেড়ে সে 12.24% বৃদ্ধি ঘটিছে। খনিজ রাজস্ব আদায়ের 11% ও জলকর আদায়ের প্রায় 46% বৃদ্ধি ঘটিছে। নিজস্ব টিকসরে 7.56% বৃদ্ধি হয়ে 24,909 কোটি টাকা আদায় হয়েছে। গতবর্ষ এই সময়ের 22,871 কোটি টাকা আদায় হয়েছিল। রাজ্যের বজেট বিনিযোগে 16% বৃদ্ধি ঘটিছে। বিভিন্ন বিভাগগুলো গতবর্ষ তুলনায় চলিত বর্ষ অধিক টাকা বিনিযোগ করেছেন। গতবর্ষ অক্টোবর সুদ্ধা বিভাগগুলো 52,525 কোটি টাকা বিনিযোগ করেছিল। চলিত বর্ষ সেই সময়ের 60,448 কোটি টাকা বিনিযোগ হয়েছে বলে এক সচিব স্তরীয় বৈঠকের হয়েছে আলোচনার জনাপড়ছে। শনিবার লোকসভা ভবন সভাগৃহে মুখ্য সচিব অসিত ত্রিপাঠীঙ্কর অধ্যক্ষতায় এই বৈঠক অনুষ্ঠিত হয়েছিল। আতঙ্কবাদীঙ্কর এনকাউন্টরে 15% কমিছে কহিলা গ্লোবাল টেরোরিজম ইন্ডেকশন। পৃথিবীর আতঙ্কবাদীঙ্কর এনকাউন্টর 2017 তুলনায় 2018 15% কমিছে। এনে গ্লোবাল টেরোরিজম ইন্ডেকশন 2019 রিপোর্ট প্রকাশ পাইছে। তবে গোটিয়ে বর্ষ মধ্যে আতঙ্কবাদ প্রভাবিত দেশক সংখ্যা 71 পৌঁছিছে। 2002 পরে দক্ষিণ এশিয়া আতঙ্কবাদ দ্বারা অধিক প্রভাবিত হয়েছিল এর প্রকাশ পাইছে। অপরপক্ষে এই সময়ের মধ্যে আমেরিকা অঞ্চল কম প্রভাবিত হয়েছে। সেইপরি ইউরোপের আতঙ্কবাদীঙ্কর এনকাউন্টর 70% কমিছে। এর আফগানিস্তান আতঙ্কবাদীঙ্কর যোগু অধিক লোকঙ্ক মৃত্যু ঘটিথিবা বেলে এথিলাগি তালিবান সংগঠনকু দায়ী করা যাইছে। অন্য আতঙ্কবাদী সংগঠন তুলনায় 2018 তালিবান অধিক লোকঙ্ক জীবন নেইছে। নম্বর 13 December 2 নৌসেনার সামিল হবে প্রথম মহিলা পাইলট। ভারতীয় বায়ুসেনার 3 জন মহিলা পাইলট যোগ দেওয়া বেড়ে এবে নৌসেনার জনে মহিলা পাইলট যোগ দেবে। বিহার মুজাফর বাসিন্দা লেফটেন্যান্ট শিবাঙ্গী December 2 নৌসেনার যোগ দেবে। সে এবে নৌসেনার দক্ষিণ কমান্ডার তালিম নেউছন্তি। সে কোচিঠারে নৌসেনার নিজের দায়িত্ব গ্রহণ করবে। নম্বর 14 ডামনডিউ এবং দাদর নগর হাবেলির হইপারে মিশ্রণ মোদী সরকারক নূয়া যোজনা। জম্মু কাশ্মীর এবং লদাখ দুই ভিন্ন ভিন্ন কেন্দ্রশাসিত অঞ্চল করা পরে এবে প্রধানমন্ত্রী নরেন্দ্র মোদী সরকার ডামনডিউ এবং দাদর নগর হাভেলির মিশ্রণ করা যোজনা করা কুযাচ্ছে। এ সম্পর্কে লোকসভায় কেন্দ্রীয় মন্ত্রী অর্জুন রাম মেঘওয়াল সূচনা দিয়েছেন। সংসদের এ নিয়ে আসন্তা সপ্তাহে এক প্রস্তাব আসিপারে বলে সে কহিছেন। গুজরাটের পশ্চিম উপকূল অঞ্চলের এই দুই কেন্দ্রশাসিত অঞ্চলের মিশ্রণ দ্বারা প্রশাসনিক ব্যবস্থা ভালোভাবে কার্য করার সম্ভাবনা রহবা নিয়ে সূচিত করেছেন। সূচনা দাদর নগর হাবিলে গোটিয়ে জিলা থিবা বেলে ডামনডিউরে দুইটি জিলা রয়েছে। নম্বর 15 ভোর 5:47 প্রত্যাহার করাগলা রাষ্ট্রপতি শাসন। মহারাষ্ট্রকু নেই এবে সবুটি চর্চা। শনিবার সকাল রাজ্য রাজনীতি পাইঁ পালটি যাইছে এক অভুলা দিন। মহারাষ্ট্রে লাগু হইতিবা রাষ্ট্রপতি শাসনকু শনিবার ভোর 5:47 প্রত্যাহার করা যাইছে। আর এরপরে সকাল 8:15 দ্বিতীয় থর লাগি ভারতীয় জনতা পার্টি নেতা দেবেন্দ্র ফডনবিস মুখ্যমন্ত্রী ভাবে শপথ নেইছন্তি। নম্বর 16 ওড়িশাকু স্বচ্ছ রাজ্য পুরস্কার। স্বচ্ছতা লাগি
ଓଡ଼ିଶାକୁ ଇଣ୍ଡିଆ ଟୁଡେ ଗ୍ରୁପ୍ ପକ୍ଷରୁ ସର୍ବାଧିକ ସ୍ୱଚ୍ଛ ରାଜ୍ୟ ଭାବେ ପୁରସ୍କୃତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ପଞ୍ଚାୟତିରାଜ, ପାନୀୟ ଜଳ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଶୁକ୍ରବାର ନୂଆଦିଲ୍ଲୀଠାରେ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ନୂଆଦିଲ୍ଲୀରେ ଆଇଟିସି ମୌର୍ଯ୍ୟ ହୋଟେଲରେ ଆୟୋଜିତ ଷ୍ଟେଟ୍ ଅଫ୍ ଦି ଷ୍ଟେଟ୍ସ କନ୍କ୍ଲେଭ୍ 2019 କେନ୍ଦ୍ର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଏହି ପୁରସ୍କାର ପ୍ରଦାନ କରିଛନ୍ତି। ନମ୍ବର 17 ବିଜେନ୍ଦରଙ୍କ କ୍ରମାଗତ 12ତମ ବିଜୟ। ଭାରତୀୟ ବକ୍ସିଂ ଷ୍ଟାର ବିଜେନ୍ଦର ସିଂହ ଘାନାର ପୂର୍ବତନ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଚମ୍ପିଅନ ଚାର୍ଲସ ଆଡାମ୍ଙ୍କୁ ହରାଇ ଦେଇଛନ୍ତି। ଅପରାଜୟ ହୋଇ ରହିଥିବା ହରିୟାଣା ବକ୍ସର ଏହା କ୍ରମାଗତ 12ତମ ବିଜୟ। ଏଥିସହିତ ପେସାଦାର ସର୍କିଟ୍ରେ 4 ବର୍ଷ ଧରି ଅପରାଜୟ ହୋଇ ରହିଛନ୍ତି। 34 ବର୍ଷୀୟ ବିଜେନ୍ଦର 8 ରାଉଣ୍ଡ ବିଶିଷ୍ଟ ଫାଇଟ୍ରେ 42 ବର୍ଷୀୟ ଆଡାମ୍ଙ୍କୁ ଏକତରଫା ଭାବେ ପରାସ୍ତ କରିଛନ୍ତି। ଅଲମ୍ପିକ୍ ବ୍ରୋଞ୍ଜ ପଦକଧାରୀ ବିଜେନ୍ଦରଙ୍କ ନିକଟରେ WBO ଏସିଆ, ପାସିଫିକ୍ ଓ ଓରିଏଣ୍ଟାଲ ସୁପରର ମିଡିଲ୍ ୱେଟ୍ ବେଲ୍ଟ ରହିଛି। ମ୍ୟାଚ୍ରେ ତାଙ୍କର ଡାହାଣ ହାତରେ ଶକ୍ତିଶାଳୀ ପାଞ୍ଚର ସମ୍ମୁଖୀନ ହୋଇପାରି ନଥିଲେ ପ୍ରତିପକ୍ଷ ବକ୍ସର ଆଡାମ, ଏପରିକି ସେ 1ରୁ ଅଧିକ ଥର ନିୟନ୍ତ୍ରଣ ହରାଇଥିଲେ। ନମ୍ବର 18 ଜୁରିକ୍ ବିଶ୍ୱର ସବୁଠାରୁ ପ୍ରାଚୁର୍ଯ୍ୟପୂର୍ଣ୍ଣ ସହର। ନିକଟରେ ପ୍ରକାଶିତ ଗ୍ଲୋବାଲ ପ୍ରସ୍ପେରିଟି ଇଣ୍ଡେକ୍ସ ବା ବିଶ୍ୱ ପ୍ରାଚୁର୍ଯ୍ୟପୂର୍ଣ୍ଣ ସୂଚୀରେ ଭାରତର ବାଙ୍ଗାଲୋର 83ତମ ସ୍ଥାନରେ ରହିଛି। ଏହି ତାଲିକାରେ ଥିବା ବିଶ୍ୱର ମୋଟ 113 ସହର ମଧ୍ୟରୁ ଦିଲ୍ଲୀ 107 ଏବଂ ମୁମ୍ବାଇ 107 ସ୍ଥାନରେ ରହିଥିବା ଜଣାପଡ଼ିଛି। ତାଲିକାରେ ପ୍ରଥମ ସ୍ଥାନରେ ସ୍ୱିଜରଲ୍ୟାଣ୍ଡ ଜୁରିକ୍ ପ୍ରଥମ ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନରେ ଭିଏନା ଏବଂ ତୃତୀୟ ସ୍ଥାନରେ କ୍ୟାପେନ୍ ହାଗେନ୍ ରହିଛି। ଚତୁର୍ଥ ସ୍ଥାନରେ ଲଗଜମଗବର୍ଗ, ପଞ୍ଚମରେ ହଲିସିଙ୍କି, ଷଷ୍ଠରେ ତାଇପେ, ସପ୍ତମରେ ଓସ୍ଲୋ, ଅଷ୍ଟମରେ ଓଟୱା, ନବମରେ କିଲ୍ ଏବଂ ଦଶମରେ ଜେନିଭା ରହିଛି। ଲଣ୍ଡନ 33ତମ ଏବଂ ନ୍ୟୁୟର୍କ 38ତମ ସ୍ଥାନରେ ରହିଥିବା ଜଣାପଡ଼ିଛି। ନମ୍ବର 19 ପାକିସ୍ତାନକୁ ଆମେରିକାର ଚେତାବନୀ, ସିପିଇସି ଏକ ସହାୟତା ନୁହେଁ। ଆମେରିକା ଶନିବାର ସିପିଇସି ଚୀନ ପାକିସ୍ତାନ ଆର୍ଥିକ କରିଡର ସଂକ୍ରାନ୍ତରେ ପାକିସ୍ତାନକୁ ଚେତାଇ ଦେଇଛି। ଟ୍ରମ୍ପ ପ୍ରଶାସନ ପକ୍ଷରୁ ପାକିସ୍ତାନୀମାନଙ୍କୁ ସିପିଇସି ପ୍ରସଙ୍ଗରେ ଚୀନକୁ ଜଟିଳ ପ୍ରଶ୍ନ କରିବାକୁ ଅନୁରୋଧ କରାଯାଇଛି। ସିପିଇସି ପ୍ରକଳ୍ପ ଦ୍ୱାରା ଚୀନ ପାକିସ୍ତାନରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଯୋଜନା କରିଛି, କିନ୍ତୁ ଆମେରିକା ଏବେ ପାକିସ୍ତାନକୁ ଚେତାବନୀ ଦେଇ କହିଛି ଯେ ଚୀନର ସିପିଇସି ପ୍ରକଳ୍ପ ଦ୍ୱାରା କେବଳ ଚୀନକୁ ହିଁ ଲାଭ ମିଳିବ। ଅନ୍ୟପକ୍ଷେ ପାକିସ୍ତାନର ଅର୍ଥନୀତିରେ ଏହା ଦୀର୍ଘକାଳ ଧରି ବ୍ୟାପକ କ୍ଷତି ପହଞ୍ଚାଇବ। ଦକ୍ଷିଣ ଏସିଆ ପାଇଁ ଆମେରିକାର ଜଣେ ଶୀର୍ଷ କୂଟନୀତିଜ୍ଞ କହିଛନ୍ତି ସିପିଇସିକୁ ଉଭୟ ପାକିସ୍ତାନ ଏବଂ ଚୀନ ଦ୍ୱାରା ଏକ ଗେମ୍ ଚେଞ୍ଜର କୁହାଯାଉଛି, କିନ୍ତୁ ବାସ୍ତବରେ ଏହା କେବଳ ବେଞ୍ଜିଂକୁ ସୁହାଇବ। ନମ୍ବର 20 ଖ୍ୟାତନାମା ଅଭିନେତ୍ରୀ ସୌକତ ଅଜିମ୍ଙ୍କ ପରଲୋକ। ଖ୍ୟାତନାମା ଅଭିନେତ୍ରୀ ତଥା ସାବନା ଅଜିମ୍ଙ୍କ ମା ସୌକତ ଅଜିମ୍ଙ୍କ ଶନିବାର ମୁମ୍ବାଇଠାରେ ପରଲୋକ ହୋଇଯାଇଛି। ମୃତବେଳକୁ ତାଙ୍କୁ 93 ବର୍ଷ ହୋଇଥିଲା। ବାର୍ଦ୍ଧକ୍ୟଜନିତ କାରଣରୁ ସେ ଏକାଧିକ ରୋଗରେ ପୀଡ଼ିତ ହୋଇଥିଲେ। ସୌକତ ଜ୍ୱାଇଁ ଜାଭେଦ ଅଖତର ମଧ୍ୟ ମୃତ୍ୟୁ ଖବରକୁ ସ୍ୱୀକାର କରିଛନ୍ତି। କିଛିଦିନ ପୂର୍ବେ ସେ ମୁମ୍ବାଇର କୁକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରୁ ସେ ଘରକୁ ଯାଇଥିଲେ। ଘରେ ଦିନେ ଦୁଇ ଦିନ ରହିବା ପରେ ତାଙ୍କର ମୃତ୍ୟୁ ହୋଇଛି। ନମ୍ବର 21 ପ୍ଲାଟିନମ୍ ଜୁବ୍ଲି ଉତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉତ୍କଳକୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବାକୁ ଆହ୍ୱାନ। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବ୍ଲି ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଶନିବାରଠାରୁ 5 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ଏକ ନିରନ୍ତର ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ସାମିଲ ହୋଇ ଉତ୍କଳ ବିଶ୍ୱବିଦ୍ୟାଳୟ ନିଜର ଶୈକ୍ଷିକ ଉତ୍କର୍ଷ ପ୍ରତିପାଦନ କରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉତ୍କଳକୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବାକୁ ଆହ୍ୱାନ ଦେବା ସହ ଗୁଣାତ୍ମକ ମାନବ ସମ୍ବଳ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଜାତୀୟ ସ୍ତରରେ ଛାତ୍ରଙ୍କ ସଫଳତା ଯୋଗୁଁ ସୁଯୋଗ ସୃଷ୍ଟି ବିଦ୍ୟାଳୟର ଲକ୍ଷ୍ୟ ହେବା ଉଚିତ ବୋଲି ସେ ମତ ରଖିଛନ୍ତି। ନମ୍ବର 22 ଇଶାନ୍ତଙ୍କ ଗୋଲାପୀ ଝଡ଼ ପାଇ ଘାଇଲା ହେଲା ବାଙ୍ଗଲା ଟାଇଗର। ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ ଜିତି ଇତିହାସ ରଚିବାର ଠାରୁ ମାତ୍ର 4 ୱିକେଟ୍ ଦୂରରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଇଶାନ୍ତ ଶର୍ମାଙ୍କ ଘାତକ ବୋଲିଂରେ ଛାରକାର ହୋଇଯାଇଥିବା ବାଂଲାଦେଶ ଦ୍ୱିତୀୟ ଇନିଂସରେ ମଧ୍ୟ ସମଦଶା ଭୋଗିଛି। ପ୍ରଥମ ଇନିଂସରେ ଇଶାନ୍ତ ଶର୍ମା ଗୋଲାପୀ ବଲ୍ରେ 5ଟି ୱିକେଟ୍ ଦାଖଲ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 4ଟି ୱିକେଟ୍ ନେଇ ବାଂଲାଦେଶ ବ୍ୟାଟିଂ ଲାଇନ୍ଅପ୍କୁ ଛିଞ୍ଚତର କରିଦେଇଛନ୍ତି। ପ୍ରଥମ ଥର ଭାରତ ଓ ବାଂଲାଦେଶ ପିଙ୍କ ବୋଲର ବଲ୍ରେ ଦିବାରାତ୍ର ଟେଷ୍ଟ ଖେଳୁଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ତା'ର ପ୍ରଥମ ଇନିଂସରେ ମାତ୍ର 106 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କ ଶତକ ବଳରେ 347ରେ 9 ୱିକେଟ୍ କରିବା ପରେ ପାଳି ଘୋଷଣା କରିଥିଲା। ନମ୍ବର 23 ପାକିସ୍ତାନ ଜିତିଲା ଏମର୍ଜିଂ ଏସିଆ କପ୍। ରୁହାଇଲ ନାଜିରଙ୍କ ଦମଦାର ଶତକ ବଳରେ ପାକିସ୍ତାନ 2019 ଏମର୍ଜିଂ ଏସିଆ କପ୍ ଫାଇନାଲରେ ଘରୋଇ ବାଂଲାଦେଶକୁ 77 ରନ୍ ପରାସ୍ତ କରି ଚମ୍ପିୟନ ହୋଇଛି। ସେରି ବାଙ୍ଗଲା ଷ୍ଟାଡିୟମରେ ଅନୁଷ୍ଠିତ ଏହି ଫାଇନାଲର ମୁକାବିଲାରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 301 ରନ୍ କରିଥିଲା। ଏହାର ଜବାବରେ ବାଂଲାଦେଶ 224 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ନମ୍ବର 24 ପାକ୍ ବିପକ୍ଷ ଡେଭିସ୍ କପ୍ରୁ
ଶାସି କୁମାର ମୁକୁନ୍ଦ ଆଉ ନୁର ସୁଲତାନ ହେବାକୁ ଥିବା ପାକିସ୍ତାନ ବିପକ୍ଷ ଡେଭିସ୍ କପ୍ ଟାଇରୁ ଭାରତର ଯୁବ ଟେନିସ୍ ତାରକା ଶାସି କୁମାର ମୁକୁନ୍ଦ ଓହରିଛନ୍ତି। ତାଙ୍କୁ ଡେଭିସ୍ କପ୍ ଟିମ୍ରେ ସଂରକ୍ଷିତ ଖେଳାଳି ଭାବେ ରଖାଯାଇଥିଲା, ହେଲେ ସେ ପର୍ତ୍ତୁଗାଲରେ ଟେନିସ୍ ଟୁର୍ଣ୍ଣାମେଣ୍ଟ ଖେଳୁଥିବା ବେଳେ ଆହତ ହୋଇଥିଲେ। ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ସେ ଡେଭିସ୍ କପ୍ରୁ ବାଦ୍ ପଡ଼ିଥିବା ଜଣାପଡ଼ିଛି। ଭାରତର ଡେଭିସ୍ କପ୍ କୋଚ୍ କହିଛନ୍ତି, ଦୁର୍ଭାଗ୍ୟବଶତଃ ଶାସି ଆମ ସହ ଡେଭିସ୍ କପ୍ ଖେଳିବାକୁ ଯାଇପାରୁନାହାନ୍ତି। ସେ ପୂରବ ରାଜାଙ୍କ ସହ ପର୍ତ୍ତୁଗାଲରେ ଡବଲ୍ସ ମ୍ୟାଚ୍ ଖେଳୁଥିବା ବେଳେ ଆହତ ହୋଇଥିବା ଆମକୁ ଜଣାଇଛନ୍ତି। ନମ୍ବର 25 ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ବିଜୟଠାରୁ 4 ୱିକେଟ୍ ଦୂରରେ ଭାରତ। ଭାରତରେ ଆୟୋଜିତ ପ୍ରଥମ ପିଙ୍କ ବଲ୍ ଟେଷ୍ଟର ଦ୍ୱିତୀୟ ଦିନ ଶନିବାର ଖେଳ ଶେଷ ସୁଦ୍ଧା ବାଂଲାଦେଶ ବିପକ୍ଷରେ ଭାରତ ବିଜୟଠାରୁ 4 ୱିକେଟ୍ ଦୂରରେ ଅଛି। ବିରାଟ କୋହଲିଙ୍କ ଟିମ୍ 9 ୱିକେଟ୍ ହରାଇ 347 ରନ୍ କରିବା ପରେ ପ୍ରଥମ ପାଳି ଘୋଷଣା କରିଥିଲା। ପ୍ରଥମ ପାଳି ଆଧାରରେ ଭାରତଠାରୁ ବାଂଲାଦେଶ 241 ରନ୍ରେ ପଛୁଆ ଥିଲା। ଦ୍ୱିତୀୟ ଦିନର ଖେଳ ଶେଷ ବେଳକୁ ବାଂଲାଦେଶ ଦ୍ୱିତୀୟ ପାଳିରେ 6 ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିଛି, ଫଳରେ ବାଂଲାଦେଶ 99 ରନ୍ ପଛରେ ଅଛି। ନମ୍ବର 26 ୱାଟିଲିଙ୍ଗଙ୍କ ଶତକ ନିରାଶ ହେଲେ ଇଂଲଣ୍ଡ ବୋଲର। ବିଜୟ ୱାଟିଲିଙ୍ଗଙ୍କ ଦମଦାର ଶତକ ବଳରେ ରନ୍ ପାଇଁ ସଂଘର୍ଷ କରୁଥିବା ନ୍ୟୁଜିଲାଣ୍ଡ ଏବେ ଇଂଲଣ୍ଡ ବିପକ୍ଷରେ ଅଗ୍ରଣୀ ହାସଲ କରିନେଇଛି। ତୃତୀୟ ଦିବସରେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନେ ଇଂଲଣ୍ଡର ବୋଲରମାନଙ୍କୁ ନିରାଶ କରିଛନ୍ତି। ଶନିବାର ଗୋଟିଏ ଦିନରେ ଇଂଲଣ୍ଡ ବୋଲରମାନେ କେବଳ 2 ନ୍ୟୁଜିଲାଣ୍ଡ ଖେଳାଳିଙ୍କୁ ଆଉଟ୍ କରିବାରେ ସକ୍ଷମ ହେଉଛନ୍ତି। ତୃତୀୟ ଦିବସ ଖେଳ ଶେଷ ସୁଦ୍ଧା ନ୍ୟୁଜିଲାଣ୍ଡ 6 ୱିକେଟ୍ ହରାଇ 396 ରନ୍ କରିଛି। ନମ୍ବର 27 ଇତିହାସ ରଚିଲେ ଫୱାଦ ମିର୍ଜା। ପ୍ରଥମ ଥର ପାଇଁ ଅଶ୍ୱାରୋହରେ ଅଲମ୍ପିକ୍ ହାସଲ କଲା ଭାରତ। ଏସୀୟ କ୍ରୀଡ଼ାରେ 2 ପଦକ ଜିତିଥିବା ଅଶ୍ୱାରୋହୀ ଫୱାଦ ମିର୍ଜା ଯୋଗ୍ୟତା ପର୍ଯ୍ୟାୟରେ ଶ୍ରେଷ୍ଠ ସ୍ଥାନ ହାସଲ କରି 20 ବର୍ଷର ଅପେକ୍ଷାକୁ ଶେଷ କରିଛନ୍ତି। ମିର୍ଜା ଚଳିତ ମାସ ୟୁରୋପୀୟ ସ୍ତର ପ୍ରତିଯୋଗିତା ଶେଷ ହେବା ପରେ ଦକ୍ଷିଣ ପୂର୍ବ ଏସିଆ ଓସିଆନ ଗ୍ରୁପ୍ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ରାଙ୍କ ଅଶ୍ୱାରୋହୀ ହୋଇପାରିଛନ୍ତି। ଏହି କ୍ଷେତ୍ରରେ ଅନ୍ତର୍ଜାତୀୟ ଅଶ୍ୱାରୋହୀ ମହାସଂଘ FEI 2020 ଫେବୃଆରୀ 20 ଘୋଷଣା କରିବ ବୋଲି ସୂଚନା ମିଳିଛି। ଚଳିତ ବର୍ଷ ଅଗଷ୍ଟରେ ଅର୍ଜୁନ ପୁରସ୍କାର ପ୍ରାପ୍ତ 37 ବର୍ଷୀୟ ଅଶ୍ୱାରୋହୀ ଫୱାଜ ମିର୍ଜା 6 ଯୋଗ୍ୟତା ପର୍ଯ୍ୟାୟ କାର୍ଯ୍ୟକ୍ରମରେ 64 ପଏଣ୍ଟ ହାସଲ କରିଥିଲେ। ନମ୍ବର 28 କର୍ତ୍ତାରପୁର କରିଡର ଖୋଲିବା ପଛରେ ପାକିସ୍ତାନର ଏକ ବଡ଼ ଷଡ଼ଯନ୍ତ୍ର ରହିଛି, କହିଲେ ପାକ୍ ଅଧିକୃତ କାଶ୍ମୀର ନେତା। କର୍ତ୍ତାରପୁର କରିଡର ଖୋଲିବା ପଛରେ ପାକ୍ ସରକାର ଓ ସେନାର ଏକ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ପାକ୍ ଅଧିକୃତ କାଶ୍ମୀର ସାମାଜିକ କର୍ମୀ ଅମଜାଦ ମିର୍ଜା କହିଛନ୍ତି। ସ୍କଟଲ୍ୟାଣ୍ଡ ଗ୍ଲାସ୍ଗୋଠାରେ ନିର୍ବାସିତ ଜୀବନ ବିତାଉଥିବା ମିର୍ଜା କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ଅପଦସ୍ଥ ହେବା ପରେ ପାକିସ୍ତାନ ସେନା ଭାରତର ଆଉ ଏକ ସ୍ଥାନରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି। ପାକିସ୍ତାନ ସୀମାରେ ଥିବା ପଞ୍ଜାବରେ ପୁଣି ଥରେ ଖଲିସ୍ତାନ ପ୍ରସଙ୍ଗକୁ ପାକିସ୍ତାନ ସେନା ଓ ISI ପ୍ରୋତ୍ସାହିତ କରୁଛି। ଗଣମାଧ୍ୟମକୁ ସେ କହିଛନ୍ତି ଯେ ଗତ 73 ବର୍ଷ ହେଲା ପାକିସ୍ତାନ ଏହି କରିଡର ଖୋଲିବାକୁ ରାଜି ହୋଇନଥିଲା, କିନ୍ତୁ ଏବେ କାହିଁକି ରାଜି ହେଲା? ଏହାର କାରଣ ହେଉଛି କାଶ୍ମୀର ଦେଇ ଆତଙ୍କବାଦୀ ପ୍ରେରଣ ଏବେ ସମ୍ଭବ ହେଉନାହିଁ। ନମ୍ବର 29 ICC ମହିଳା T20 ବିଶ୍ୱକପ୍ ଲାଗି ପରିଣୀତିଙ୍କୁ ଆମନ୍ତ୍ରଣ। ବଲିଉଡ୍ର ଅଭିନେତ୍ରୀ ପରିଣୀତି ଚୋପ୍ରା କ୍ରିକେଟ୍ ଅଷ୍ଟ୍ରେଲିଆ CA ଏକ ମେଲ୍ ପାଇଛନ୍ତି, ସେଥିରେ ତାଙ୍କୁ ICC ମହିଳା T20 ବିଶ୍ୱକପ୍ରେ ଯୋଗ ଦେବାକୁ ଆମନ୍ତ୍ରଣ କରାଯାଇଛି। ଏନେଇ ସେ ନିଜ ଟ୍ୱିଟ୍ରେ ସୂଚନା ଦେଇଛନ୍ତି, ଆଗାମୀ ICC ଇଭେଣ୍ଟର ଫାଇନାଲ 8 ତାରିଖ ତଥା ଅନ୍ତର୍ଜାତୀୟ ମହିଳା ଦିବସରେ ଖେଳାଯିବ। ଏହାର ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 30 ଆସନ୍ତା ମାର୍ଚ୍ଚ ସୁଦ୍ଧା ବିଦ୍ୟାଳୟରେ ପହଞ୍ଚିବ ବହି, କହିଲେ ମନ୍ତ୍ରୀ। ଏଣିକି ଶିକ୍ଷାବର୍ଷ ଆରମ୍ଭରୁ ବିଦ୍ୟାଳୟରେ ପହଞ୍ଚିବ ମାଗଣା ପୁସ୍ତକ। ଆସନ୍ତା ଏପ୍ରିଲରୁ 2020-21 ଶିକ୍ଷାବର୍ଷ ଆରମ୍ଭ ହେବ, ଏଥିପାଇଁ ମାର୍ଚ୍ଚ ସୁଦ୍ଧା ରାଜ୍ୟର ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ମାଗଣା ପୁସ୍ତକ ପହଞ୍ଚିବ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେପରି ବାଧା ସୃଷ୍ଟି ନ ହୁଏ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି ବୋଲି ଶନିବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଆଶା କରୁଛି 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା, ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି Top 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଟି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।